Welcome to my YouTube channel. तो वीडियो କରିବାର ମାନେ ଏଇଆ ଯେ ମୁଁ ମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି ସେଇମାନେ କମେଣ୍ଟ ବକ୍ସରେ ଜଣାଇବେ ହେଲା, ସେ ପୁଅ ହଉ ବା ଝିଅ ହଉ ହେଲା, ଯେଉଁମାନେ ବି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି ସେଇମାନେ ହିଁ କମେଣ୍ଟ ବକ୍ସରେ ଜଣାଇବେ ହେଲା। ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ କରୁଛନ୍ତି ସେମାନେ ବି କମେଣ୍ଟ ବକ୍ସରେ ଜଣାଇବେ। ତ ଏଇ କଥା କହିବା ମାନେ ଏଇଆ ଯେ ଗୋଟେ ପୁଅ ସବୁକିଛି ସହିପାରିବ ହେଲା, ସବୁକିଛି ସହିପାରିବ, କିନ୍ତୁ ସେ ପୁଅକୁ ଯେତେବେଳେ ସେ ଷ୍ଟୋର୍ ଭିତରେ ଯଦି ତା ସିନିୟର୍ ଷ୍ଟାଫ୍ ତା ଜୁନିୟର୍ ଷ୍ଟାଫ୍କୁ କଷ୍ଟମର୍ ଆଗରେ ଗାଳି ଦେଉଥିବ, ଇନସଲ୍ଟ କରୁଥିବ, ତାହେଲେ ସେ ପୁଅ କେବେ ଏ କଥା ସହିପାରିବନି। ସେ ବାଧ୍ୟ ହେଇକି ମୁହଁ ଖୋଲିବା ପାଇଁ ବାଧ୍ୟ ହେଇଯିବ, ଆଉ ତା ପାଟିରୁ କ'ଣ ନାହିଁ କ'ଣ ବାହାରିବ ସେଇଟା ସେ ଗୋଟେ ପୁଅ ଛୁଆ ହିଁ ଜାଣିନଥିବ। ବୁଝିପାରୁଛନ୍ତି ତ? ଗୋଟେ ପୁଅକୁ ଯାହା କହିବେ ସେଇଆ ଶୁଣିବ, ସେଇଆ ସହିଯିବ, କିନ୍ତୁ କେତେବେଳେ ସେ ସହିବ? ଯେତେବେଳେ କେହି ନଥିବେ, କଷ୍ଟମର୍ କେହି ନଥିବେ, ସେତେବେଳେ ଯାଇକି ସେ ସହିପାରିବ। ଆଉ ଯେତେବେଳେ କଷ୍ଟମର୍ ଆଗ ତାକୁ ଯେତେବେଳେ ଗାଳି ଦିଆଯାଏ, କୁହାଯାଏ ରାଗିକି, ସେତେବେଳେ ସେ ପୁଅ ଷ୍ଟାଫ୍ ସେ ସହିପାରିବନି, ବାଧ୍ୟ ହେଇକି କହିବ, କିନ୍ତୁ ସେତେବେଳେ ତା ମୁଣ୍ଡ ଗରମ ହେଇଥିବ। ମୁଣ୍ଡ ଗରମ ହେଲେ ପାଟିରୁ କ'ଣ ନାହିଁ କ'ଣ ବାହାରିବ ସେଇଟା ସେ ନିଜେ ଜାଣିନାହିଁ କ'ଣ ବାହାରିବ। ତ ସେଥିପାଇଁ କହୁଛି, ଯେଉଁମାନଙ୍କର ବୁଝିବା ଶକ୍ତି ଥାଏ ବା ଯେଉଁମାନଙ୍କର ବୁଝିବା ଶକ୍ତି ଅଛି ସେଇମାନେ ହିଁ ମୋ କଥା ବୁଝିପାରିବେ। ଆଉ ଗୋଟେ ପୁଅ ଛୁଆ ଆଉ ଜଣେ ପୁଅ ଛୁଆ ସାମ୍ନାବାଲା ଯିଏ ଥିବ ତା ମନ କଥା ହିଁ ଜଣେ ପୁଅ ଛୁଆ ହିଁ ବୁଝିପାରିବ, ଜାଣିପାରିବ। ଗୋଟେ ପୁଅ ଛୁଆର ମନ କହିବାକୁ ଗଲେ ପୁଅ ଛୁଆ ଭିତରେ ଯେ ଭାବୁଛି କ'ଣ କରିବା ପାଇଁ ଚାହୁଁଛି ସେଇଟା ସାମ୍ନାବାଲା ତା ସିନିୟର୍ ଷ୍ଟାଫ୍ କେବେ ଭାବିବନି କି ବୁଝିବାକୁ ଚେଷ୍ଟା ବି କରିବନି ସେ କ'ଣ କହିବା ପାଇଁ ଚାହୁଁଛି। ବୁଝିପାରୁଛ ତ? ସେଥିପାଇଁ କହୁଛି, ସାମ୍ନାବାଲା ସାମ୍ନାରେ ଯିଏ ଅଛି ସେ କ'ଣ କହିବା ପାଇଁ ଚାହୁଁଛି ତା କଥା ଆଗେ ଶୁଣ ହେଲା, ତା କଥା ଆଗେ ଶୁଣ, ତାପରେ ଯାଇକି କୁହ ହେଲା। ତମେ ତ ସବୁବେଳେ କହିଚାଲ ସେ ଶୁଣି ଚାଲିଲା। ଆରେ ତା କଥା ତ ଆଗେ ଶୁଣ, ସାମ୍ନାବାଲା କ'ଣ କହୁଛି ତା ଆଗେ ଶୁଣ, ତାପରେ ଯାଇକି କହିବ ନା ଇଏ କହିଚାଲିଲେ ସିଏ ଶୁଣିଚାଲିଲେ, କିଛି ନାହିଁ, ଖାଲି କଥା ବଡ଼ କହିବେ, ତା ଛଡ଼ା କିଛି ନାହିଁ। ସିନିୟର୍ ଷ୍ଟାଫ୍ ଯାହା କହେ ସିଏ ସିନିୟର୍ ହେଇଛନ୍ତି ଯେତେବେଳେ ପାୱାରଟା ବଢ଼ିଯାଇଛି ନା, ପାୱାରଟା ତାଙ୍କ ହାତ ମୁଠାରେ, ସେ ଯାହା କହିବେ ସେଇଆ ଶୁଣିବେ ଅନ୍ୟମାନେ।
ବୁଝିପାରୁନାହାନ୍ତି ତାଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ କହିବି ହେଲା। ତ ଭଲସେ ବୁଝେଇଦେବି, ବୁଝିଯିବ ହେଲା। ଆଉ ଯେଉଁମାନେ ବୁଝିପାରୁଛ ସେଇମାନେ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖିବ ହେଲା, ନ ଲେଖିଲେ ବି ଚଳିବ। ଯେଉଁମାନେ ବୁଝିପାରୁନାହ ସେଇମାନେ କମେଣ୍ଟ ବକ୍ସରେ ଲେଖିଦେବ ହେଲା ଯେ ଆମେ ବୁଝିପାରିଲେ ନାହିଁ, କ'ଣ କହିଲ, କ'ଣ କହିଲୁ। ଏବେ ତ ଆମେ ସବୁ ଗୋଟେ ଗୋଟେ ମୁଣ୍ଡି ହେଇଯାନ୍ତି, ରେସପେକ୍ଟ ନାହିଁ। ଆଉ ସିନିୟର ଯଦି ତା ନିଜ ଷ୍ଟାଫକୁ ଯଦି ରେସପେକ୍ଟ ନଦେବ, ରେସପେକ୍ଟ ଦେଉ ବା ନ ଦେଉ ସେଟା ମ୍ୟାଟର କରୁନାହିଁ। କଥା କହିବାର ଗୋଟେ ଶାଳୀନତା ଅଛି, ମାନେ କେମିତି ସାମ୍ନାଟାକୁ କହିଲେ ସେ ଶୁଣିବ। ମାନେ ତୁମ ସିନିୟର ଷ୍ଟାଫ୍ ମାନେ ତୁମ ଉପରେ ଯିଏ ଥିବ ସେମାନଙ୍କୁ ଯେତେ ରେସପେକ୍ଟଟା ମିଳିବ, ସେତେବେଳେ ତାକୁ ଯଦି ଭଲ ନ ଲାଗିବ ଆମମାନଙ୍କୁ ଭଲ ଲାଗିବ। କାହିଁକି ନା ଆମ ଉପର ଷ୍ଟାଫ୍ ଯେତେବେଳେ ଆମକୁ ନାଁ ଧରି ଡାକିଲା, ଠିକ୍ ଅଛି, ଆମେ ଜୁନିୟର ଷ୍ଟାଫ୍ ଠିକ୍ ଅଛି, ଆମେ ଶୁଣିବୁ। ତା ମାନେ ଏଇଆ ନୁହେଁ ଯେ ବେବାକ କରିବେ, ତୁ ତାକ କରିବୁ, ଏସବୁ କ'ଣ ଠିକ୍? ଆପଣମାନେ କୁହନ୍ତୁ, ବେବାକ କରିବୁ, ତୁ ତାକ କରିବୁ, ଏସବୁ କ'ଣ ଠିକ୍? ଏଇଟା ଯଦି ଆମେ ଉଲ୍ଟା ଆପଣଙ୍କୁ କହିବୁ, ଏଇଟା ଯଦି ତୁମମାନଙ୍କୁ କୁହାଯିବ, ହୁଇ ଇଆଡ଼େ ହୁଇ ତୁ ଇଆଡ଼େ, କ'ଣ ଠିକ୍ ଲାଗିବ? ଯେମିତି ଆମକୁ ଭଲ ଲାଗୁନି ସେମିତି ତାଙ୍କୁ ବି ଭଲ ଲାଗିବ। ତୁମମାନଙ୍କୁ ଯେମିତି କହିଲା ବେଳକୁ ତୁମକୁ ରାଗ ଲାଗୁଛି, ଯାଇକି ଟିକେ ଟିକେ କଥା ଯାଇ କହିଦେଉଛୁ ତୁମ ନିଜ ସିନିୟରମାନଙ୍କ ପାଖରେ। ଏମିତି ଆମର କେହି ସିନିୟର ନାହାନ୍ତି, ତ ଆମ ସିନିୟର ଯଦି ଆମକୁ କିଛି କହିଲା ତ ଆମେ ତ କହିବା ନା, ନିହାତି ବାଧ୍ୟ ହେଇକି ଆମେ କହିବା। ତ ସେତେବେଳେ କିଏ ସିନିୟର କି ତାପରେ କିଏ ସିନିୟର କିଛି ଶୁଣିବନି, ଶୁଣାଶୁଣି କିଛି ନାହିଁ। ପାଇବେ କଥା ଯେତେବେଳେ ନିଜକୁ କାଟିବ ନା, ସମସ୍ତଙ୍କ ଆଗରେ ଯେତେ ଜଣକୁ କୁହାଯିବ ଚୁପ୍ ହେଇକି ରହିବନି, ଯେମିତି ହେଲେ ସେ କହିବ। ଆଉ ଜଣେ ମୁଣ୍ଡି ଅଛନ୍ତି ମାନେ ଗଜପତି ଗୌଡ଼େଶ୍ୱର, ସେମାନେ ଭାବନ୍ତି ଆମେ ଯାହା କହିବା ସେମାନେ ସେଇଆ କରିବେ। ଆରେ ଠିକ୍ ଅଛି, ତୁମେ ଯାହା କହିବା ଆମେ ସେଇଆ କରିବା, କିନ୍ତୁ ଆମେ କ'ଣ କହୁଛେ, କ'ଣ କହିବା ପାଇଁ ଚାହୁଁଛେ ଏଇଟା ଆଗେ ଶୁଣ, ଏଇଟା ଆଗେ ବୁଝ, ତାପରେ ଯାଇକି ତୁମକୁ ଆମ କଥା ଶୁଣାଯିବ, କରାଯିବ, କ'ଣ କରାଯିବ, ତୁମ କଥା ଶୁଣାଯିବ। କିଛି ନାହିଁ, ସିନିୟର ପୋଷ୍ଟିଂ ପାଇଛ, ଯାହା ଇଚ୍ଛା ସେଇଆ କରିବ, ସେଇଆ କହିବ। ଆଉ ସବୁ ତ ଅଛି, ହାତ ଯୋଡ଼ି ଖାଲି ତୁମ ଅର୍ଡ଼ରକୁ ମାନିବା। ହେଇଯିବ ଆଉ ହଁ, ଏହାକୁ ତୁମେ ତୁମ ପାଦ ଧରିବି ବି ନୁହେଁ, ତୁମର ଚୁଟିକୁ ସରି ନୁହେଁ। ତୁମମାନଙ୍କ ପାଖରେ ଯେତିକି ବୁଦ୍ଧି ଅଛି, ଦିମାଗ ଅଛି, ଯାହା ବି ଭାବିପାରିବ ନିଜକୁ, କିନ୍ତୁ ବାହାର ଦୁନିଆର ଆମମାନଙ୍କ ଦିମାଗ ଆଉ ବୁଦ୍ଧି ଠାରୁ ତୁମ ବୁଦ୍ଧି ଆଉ ଦିମାଗ କମ୍। ତୁମମାନେ ଯେତେବେଳେ ପ୍ରୋବ୍ଲେମ୍ ପଡ଼, ତୁମମାନେ ପ୍ରୋବ୍ଲେମ୍ ସଲ୍ଭ କରିପାରନ୍ତି, ୟା ପାଖକୁ କଲ୍ ତା ପାଖକୁ କଲ୍ କରିବେ। କିନ୍ତୁ ଆମେ ଯେତେବେଳେ ପ୍ରୋବ୍ଲେମ୍ ପଡ଼ୁ, ନିଜେ ପ୍ରୋବ୍ଲେମ୍ କ୍ରିଏଟ୍ ବି କରୁ, ନିଜେ ସେ ପ୍ରୋବ୍ଲେମ୍କୁ ସଲ୍ଭ ବି କରୁ, ମାନେ ସମସ୍ୟା ସମାଧାନ ବି କରୁ, ସମସ୍ୟାକୁ ବି ସୃଷ୍ଟି ବି କରିପାରୁ। ସେତିକି କ୍ୟାପାସିଟି ଆମ
ସମସ୍ତଙ୍କର ଅଛି। ବେଶୀରେ ବେଶୀ ପୁଅ ଛୁଆଙ୍କର ପୁଅ ଛୁଆଙ୍କର ସେତିକି କ୍ୟାପାସିଟି ଅଛି, ସମସ୍ୟା ସୃଷ୍ଟି ବି କରିପାରିବେ, ସମସ୍ୟା ସମାଧାନ ବି କରିପାରିବେ, ଏତିକି ଅଛି। ଆଉ ନେକ୍ସଟ ଭିଡ଼ିଓ ନୂଆ ସେ ଆସିବାକୁ ଯାଉଛି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍। ଯେଉଁ ଆଜିର ଭିଡ଼ିଓ ଥିଲା ପ୍ରାଇଭେଟ୍ ଆଉ ଗଭର୍ଣ୍ଣମେଣ୍ଟ, ପୁଅ ଆଉ ଝିଅ ଭିତରେ ଭେଦଭାବ ମୁଁ କରୁନାହିଁ, ଭେଦଭାବ ଯେଉଁମାନେ କରୁଛନ୍ତି ଏଇଟା ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଏକା ମୋ ପାଇଁ ନୁହେଁ, ସବୁ ପୁଅ ଝିଅଙ୍କ ପାଇଁ। ଭିଡ଼ିଓଟା ସମସ୍ତଙ୍କ ପାଇଁ, ଏକା ମୋ ପାଇଁ ନୁହେଁ, ସମସ୍ତଙ୍କ ସେଇଥିପାଇଁ। So let's bet